ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟେକ୍ନିକ ଖବର। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥି। ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଜୀଙ୍କର ଆଜି ଜନ୍ମତିଥି। ଜରୁରୀ ଅବସ୍ଥା ଜାରି ହୋଇଥିଲା, ସେହି ସମୟରେ ଭାରତର ସର୍ବଶ୍ରେଷ୍ଠ ବୁଦ୍ଧିଜୀବୀ ସମସ୍ତେ ଏକଛତ୍ରବାଦ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ସେହିଦିନ ପଦଯାତ୍ରା ଆରମ୍ଭ କରିଥିଲେ। ଆମେ ପ୍ରତ୍ୟେକ ବର୍ଷ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆମେ ଆରମ୍ଭ କରିଥାଉ, ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ, 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ। ଇଏ ବିଜୁ ଜନତା ଦଳର ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ, କିନ୍ତୁ ଏ ବର୍ଷ ଆମେ ସ୍ୱତନ୍ତ୍ର ଭାବରେ ଏ କାର୍ଯ୍ୟକ୍ରମକୁ ଏଇଥିପାଇଁ କରୁଛୁ ଯେ ଆମର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି। ସାରା ରାଜ୍ୟରେ ଆମେ ପାଖାପାଖି 1 କୋଟି ଲୋକଙ୍କୁ ବିଜୁ ପରିବାର ଭିତରେ ସାମିଲ କରିବା ପାଇଁ ଯୋଜନା ରଖିଛୁ। ସେ ଭିତରେ ଜୟପୁର ନିର୍ବାଚନ ମଣ୍ଡଳୀରୁ 60,000 ଲୋକଙ୍କୁ ଏଥିରେ ଯୋଡ଼ିବା ପାଇଁ, ବିଜୁ ପରିବାରରେ ସାମିଲ କରିବା ପାଇଁ ବିଜୁ ଜନତା ଦଳର ସଦସ୍ୟତା ନେବା ପାଇଁ ଆମେ ଅନୁରୋଧ କରିବୁ ଏବଂ ସେମାନେ ସେ ଅନୁରୋଧ ରକ୍ଷା କରିକି ସାମିଲ ହେବେ, ଏ ବିଶ୍ୱାସ ବି ଆମର ରହିଛି। ତା ଛଡ଼ା ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ବିଭିନ୍ନ ସାହିରେ ଆମେ ବୁଲି ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ଆମେ ନିଜେ ବୁଝି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବୁ ଯେ ସେ ସମସ୍ୟାର କିଭଳି ଭାବରେ ସମାଧାନ କରାଯାଇପାରିବ। ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ମହିଳାମାନଙ୍କ ସମସ୍ୟା କଥା କୁହନ୍ତୁ, ଏସବୁ କଥା ଆମେ ଜଣାଇବୁ। ଏବଂ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ସେ କାଳିଆ ଯୋଜନା କଥା କୁହନ୍ତୁ ବା ବିଜୁ ପକ୍କା ଘର କଥା କୁହନ୍ତୁ ବା ଆପଣଙ୍କର ପିଇବା ପାଣି କଥା କୁହନ୍ତୁ ବା ରାସ୍ତାଘାଟ କଥା କୁହନ୍ତୁ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହନ୍ତୁ ବା ସହରାଞ୍ଚଳରେ ଯେଉଁ ପଟ୍ଟା ଦେବା କାର୍ଯ୍ୟକ୍ରମ କଥା କୁହନ୍ତୁ ବା ସହରାଞ୍ଚଳରେ ପିଇବା ପାଣି କଥା କୁହନ୍ତୁ, ଏସବୁ କଥା ଆମେ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବୁ ଏବଂ ଲୋକଙ୍କର ଅତି ନିକଟତର ହେବା ପାଇଁ ଆମେ ଚେଷ୍ଟା କରିବୁ।